ଯେଉଁଟା ନିୟମ ନିର୍ବାଚନ ଯଦି କଂଗ୍ରେସ ନିର୍ବାଚନ ଯଦି ନିୟମରେ ଥିବ ଯଦି ପ୍ରାର୍ଥୀ ବିୟୋଗ ହୁଅନ୍ତି ତାହେଲେ ନିର୍ବାଚନ ବନ୍ଦ ହେବ, ତାହେଲେ ନିଶ୍ଚିତ ଭାବରେ ନିର୍ବାଚନ ବନ୍ଦ ହେବ। ଆମେ ଓଲଟା କାହିଁକି ଭାବିବାକୁ ଯିବୁ? କଂଗ୍ରେସ ଦେବ ଓଲଟା କେବେ ଭାବେନି, ଓଲଟା କଥା କୁହେନି। କିନ୍ତୁ ଆମର ବହୁତ କ୍ଷତି ହେଇଛି, ଆମ ବଡ଼ ମୃଣମାନ ବହୁତ ଦୁଃଖରେ ଅଛୁ। ନାଇଁ, ଲୋକ ତ ବହୁତ ଅପପ୍ରଚାର କରୁଥିଲେ, ବିଜେପି ବାଲା ବହୁତ ଅପପ୍ରଚାର କରୁଥିଲେ, ବିଜେଡ଼ି ସାଙ୍ଗେ ମିଶିକିରି ପଳେଇଲେ, ସେ ଜାଣିଶୁଣିକରି ରହିଯାଇଛନ୍ତି ମେଡ଼ିକାଲରେ ବୋଲି କହିଥିଲେ। ଅନେକ ଅନେକ ଦଳ ବି ବିଭିନ୍ନ କଥା କହୁଥିଲେ, କିନ୍ତୁ ଦୁର୍ଭାଗ୍ୟ ଆମର, ଆମ ଦୁର୍ଭାଗ୍ୟ, ଆମେ ଲୋକଙ୍କୁ ନିନ୍ଦା ଦେଇକରି କିଛି ଲାଭ ନାହିଁ, ଏ ଆମର ଦୁର୍ଭାଗ୍ୟ। ଆମର କ୍ୟାଣ୍ଡିଡ଼େଟ୍ ଚାଲିଯାଇଛି ମାନେ ଆମେ ବହୁତ ଦୁଃଖିତ, ଏ ସେଇ ରାଜନୀତିରେ ମୁଁ ପୁରିବାକୁ ଚାହେଁନି। କିନ୍ତୁ ଆମେ ବହୁତ ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡ଼େଟ୍ ଚାଲିଗଲେ, ଆଉ ଆମ କ୍ୟାଣ୍ଡିଡ଼େଟ୍ ଭଲ ପୋଜିସନ୍ ବି ଥିଲା। ଆଜ୍ଞା, କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ନା ଅନ୍ୟ କିଛି ଗୁରୁତର ରୋଗ ଥିଲା? ନାଇଁ, କରୋନାରେ ଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ବି ଫୋନ୍ କରିକି ତାଙ୍କ ସମସ୍ତ ବୁଝିଥିଲେ, ଭାଇଙ୍କ ସହିତ କଥା ହୋଇଥିଲେ, ସେଇ କ'ଣ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରହିଥିଲା ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ? ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ତାଙ୍କ ଭାଇ ସହିତ କଥା ହେଇଥିଲେ, ତାଙ୍କ ସ୍ତ୍ରୀ ସହିତ କଥା ହେଇଥିଲେ, ଧନ୍ୟବାଦର ପାତ୍ର। ଦଳ ପକ୍ଷରୁ ଆମେ ଚାହିଁବୁ ସେ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ, ଯେ ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ବହୁତ ଗୁରୁତର ଥିଲେ। ମଝିରେ ଟିକେ ଭଲ ହେଇକରି ସେ ଗୋଟେ ଭିଡ଼ିଓ କ୍ଲିପ୍ ପଠାଇଥିଲେ ଏବଂ ତାଙ୍କ ପରିବାର ସହିତ ବି ମଝିରେ କଥା ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ପରିବାରକୁ ଫୋନ୍ କରିଥିଲେ ଏବଂ ତାଙ୍କ ଭାଇ ସହିତ କଥା ହେଇଥିଲେ, ଧନ୍ୟବାଦ। କିନ୍ତୁ ଦୁର୍ଭାଗ୍ୟ, ଆମ କଂଗ୍ରେସ ଦଳ ପ୍ରତି ଗୋଟେ ବିରାଟ ଆଘାତ ଏବଂ ତା ପରିବାର ପ୍ରତି ଗୋଟେ ବହୁତ କ୍ଷତି। ଯେହେତୁ ନିର୍ବାଚନ ଥିଲା, ଆପଣଙ୍କର ପ୍ରାର୍ଥୀ ଥିଲେ, ଏବେ ନିର୍ବାଚନ କମିଶନଙ୍କର ନିୟମ ଆଧାରରେ ଯାହା ଯାହା ଥିବ, କଂଗ୍ରେସ କ'ଣ କରିବ ବୋଲି ଭାବୁଛନ୍ତି? ନିର୍ବାଚନ କମିଶନର ଯାହା ନିଷ୍ପତ୍ତି ନେବେ, ଯାହା ନିୟମ ଅଛି ସେ ନିଷ୍ପତ୍ତି ନେବେ, ସେ ନିୟମ ଉର୍ଦ୍ଧ୍ୱରୁ ନୁହନ୍ତି, ନିୟମ ଭିତରେ ନେବେ, ଆମେ ତା ଭିତରେ ପୁରିବାର ନାହିଁ। ନିର୍ବାଚନ ହେବ ନ ହେବ ନିର୍ବାଚନ କମିଶନ ନିଷ୍ପତ୍ତି ନିଅନ୍ତି। ଏ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ସିଚୁଏସନ୍ରେ ଆମେ କିଛି ତା ଉପରେ କହିବାର ପିପିଲିବାସୀଙ୍କୁ କହିବାକୁ ଚାହେଁ ଯେ ପ୍ରିୟ ମୋର ପିପିଲି, ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଆମର ଭାଇ ମଙ୍ଗରାଜ ଭାଇ ଆଜି ଆମଠୁ ବହୁତ ସବୁଦିନ ପାଇଁ ଆମଠୁ ବହୁତ ଦୂରରେ ଆପଣମାନେ ତାକୁ ମନେ ରଖିଥିବେ ଏବଂ ତାକୁ ତାର ଆତ୍ମାର ସଦଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଏବଂ ତାଙ୍କର ଚିରସ୍ମରଣ କରିବା। ମଙ୍ଗରାଜ ଶ୍ରୀଯୁକ୍ତ ମଙ୍ଗରାଜ ସହିତ ଯେତେବେଳେ ଆମେ ଯୁବ କଂଗ୍ରେସରେ ଥିଲୁ ସେତେବେଳେ ମଙ୍ଗରାଜ ଆସୁଥିଲେ, ଶ୍ରୀଯୁକ୍ତ ମଙ୍ଗରାଜ ଆମେ ଯେତେବେଳେ ଯୁବ କଂଗ୍ରେସରେ ଥିଲୁ ସେତେବେଳେ ସେ ଲୁଲ ମହାପାତ୍ର ଆମେ ଯେତେବେଳେ ମିଶିକିରି କାମ କରୁଥିଲୁ ସେତେବେଳେ ସେ ଆମ ପାଖକୁ ଆସୁଥିଲେ। ବ୍ୟକ୍ତିତ୍ୱ କିଭଳି ଥିଲା ତାଙ୍କର? ବ୍ୟକ୍ତିତ୍ୱ କିଭଳି ଥିଲା? ତାର ବ୍ୟକ୍ତିତ୍ୱ ବହୁତ ସୁନ୍ଦର ଥିଲା, ମାନେ ବହୁତ ଖୋଲା ହୃଦୟ, ଖୋଲା ମେଜାଜ ଏବଂ କୌଣସି ଜିନିଷକୁ ସେ ଭୃକ୍ଷେପ କରେନି, ନିର୍ଭୀକ ଭାବରେ କାମ କରେ। ଜୀବନସାରା ବହୁତ ଘାତ ପ୍ରତିଘାତ ଦେଇକରି ସେ ଉପରକୁ ଉଠିଛନ୍ତି ଏବଂ ବହୁତ ଜୀବନର ଷ୍ଟ୍ରଗଲ୍ କରି ଉଠିଛନ୍ତି ଏବଂ ତାଙ୍କର ବ୍ୟବସାୟ ଜୀବନ, ପଲିଟିକାଲ ଜୀବନ ସାର୍ଥକ ଥିଲା। କିଛି ଏମିତି ମୁହୂର୍ତ୍ତ ତାଙ୍କ ସହିତ କିଛି ଗୋଟେ ସ୍ମୃତି? ହଁ, ଟିକେଟ୍ ପାଇବା ଆଗରୁ ଆମେ ବସିକି ବହୁତ ଆଲୋଚନା କରିଛୁ ଏବଂ ତାଙ୍କର ଟିକେଟ୍ ପାଇଁ ବି ଆମେ ବହୁତ କିଛି ପ୍ରୟାସ କରିଥିଲୁ। ଆମ ଗୋଟେ ନିର୍ବାଚନ ତ ପ୍ରଚାର ପାଇଁ ଯାଉଥିଲୁ ଏବଂ ତାଙ୍କ ପାଇଁ ମୁଁ ନିରଞ୍ଜନ ବାବୁ, ତାଙ୍କ ଟିକେଟ୍ ପାଇଁ ବି ନିରଞ୍ଜନ ବାବୁଙ୍କୁ ଫୋନ୍ କରିବି କହିଛି। ଆମର ଯିଏ AICSର ସେକ୍ରେଟେରୀ ଥିଲେ ଅଛନ୍ତି ରାଜୁ ବାବୁ, ତାଙ୍କୁ ବି ଫୋନ୍ କରି କହିଥିଲି ତାଙ୍କୁ ଟିକେଟ୍ ଦେବା ଉଚିତ ବୋଲିକରି। ଆଉ ସେ ତାଙ୍କ ଦେହ ଖରାପ ହେଲେ ଆମେ ଫିଲ୍ କରୁନୁ, ତାଙ୍କର ସ୍ତ୍ରୀ ବହୁତ ସହଯୋଗ କରିଛନ୍ତି, ସେ ବହୁତ ସହଯୋଗ କରିଛନ୍ତି, ପଇସା ପତ୍ର ହିସାବରେ ସେ ବହୁତ ସହଯୋଗ ବି କରିଛନ୍ତି। ପରିବାର ଲୋକ କିଏ ଆସିଥିଲେ? ଆସିଛନ୍ତି, ତା ପରିବାର ଲୋକ ଅଛନ୍ତି।
ମେଡିକାଲ ପକ୍ଷରୁ କ'ଣ କନଫର୍ମେସନ୍ ଆପଣଙ୍କୁ କରାଗଲା, କେତେ ସମୟରେ କ'ଣ ହେଲା, କ'ଣ ସ୍ୱାସ୍ଥ୍ୟ ଲାଷ୍ଟ ଷ୍ଟେଜ୍ କ'ଣ ଥିଲା? ସେଇଟା ମେଡିକାଲ କର୍ତ୍ତୃପକ୍ଷ କହିବେ, ଯାହା ଆମେ କହୁଛୁ।